ଫୁଟାଣ ଛୁଙ୍କ ତ ଆମର ସବୁବେଳେ ସେଇ ଗୋଟିଏ ଆଉ ଶୁଖିଲାଙ୍କା ପଞ୍ଚଫୁଟ ନାହିଁକୁ ଦିଆହେଇକି ଗୋଟେ ନଙ୍ଗା ଛୁଙ୍କ ଦିଆହେଇଛି ଆଉ ବାସନାରେ ଆଗେ ଭାତ ଡାଲମା ବି ଖାଲି ହଁ ଭାତ ଡାଲମା ଖଟା କ୍ଷୀରି ଯିଏ ଏତେ ଆସିବେ ଖାଇବେ ରାମଙ୍କର ଜନ୍ମଦିନ ତେଣୁକରି ରାମ ଆସୁଛନ୍ତି ସେଥିପାଇଁ ଭରପୁର ଖାଇବା ମଧ୍ୟ ପ୍ରସ୍ତୁତ ହେଇଯାଇଛି ବର୍ତ୍ତମାନ ଦେଖିପାରୁଥିବେ ହଣ୍ଡାରେ ଡାଲମା ପୁରା ଭରି ହେଇକି ଅଛି ତ ଭାତ ଡାଲମା କ୍ଷୀରି ଖଟା ଏମିତି ପୁରା ସମ୍ପୂର୍ଣ୍ଣ ଭାବରେ ଆଜି ଲୋକମାନଙ୍କୁ ଖାଇବାକୁ ଦିଆଯାଉଛି ସୁର ଭାଇଙ୍କ ପକ୍ଷରୁ ମଧ୍ୟ ଏଇ ଖାଇବା ରହିଛି ତ ସ୍ପେଶିଆଲି ସୁର ଭାଇଙ୍କର ଯେଉଁ ରୋଷେଇଆ ମଧୁ ଆଉ ସାଧୁ ଭାଇ ମଲ୍ଲିପୁଲିଆ ରୋଷେଇ ତେଣୁ କରିକି ତାଙ୍କୁ ଟିକେ ପଚାରିବା ଭାଇ ଆଜି ଏଥର ଆଜି ରାମ ଆଜି ଜନ୍ମ ହେଉଛନ୍ତି ରାମଙ୍କର ଆଜି ଏଇ ଦିନଟିକୁ କ'ଣ କେମିତି ଲୋକଙ୍କୁ କ'ଣ କ'ଣ ଖାଇବା କରିକି ଦେଉଛନ୍ତି ଆମର ଏଇ ଯେଉଁ କମିଟି ମନ୍ଦିର କମିଟି ଅଛି ଆଜି କରୁଛନ୍ତି ରାମଲୀଳାଙ୍କ ଯାହା ହଉ ଅନ୍ନ ହେଇଛି ଡାଲମା ଖଟା କ୍ଷୀରି 3000 ଲୋକଙ୍କର ଆୟୋଜନ କରାଯାଇଛି ବର୍ତ୍ତମାନ ଅଧଘଣ୍ଟା ହେଲା ଖାଇବା ଚାଲିଲାଣି ଫେର ଅନ୍ନ ବସିଛି ଡାଲମା ଓଲିଆ ହେଉଛି ଚାଲିଛି ତ ଖାଇବା ଆଉ ଏ ରାମଲୀଳାଙ୍କର କାମ ଚାଲିଛି ସେମିତି ଚାଲିବ ଆଜ୍ଞା ଇଏ ମଲ୍ଲିପୁଲିଆ ଖାଇବା ଭିତରେ କେବଳ ଏଇ 4 ନା ଆଉ କିଛି ଅଛି ନା ଏଇ 4 ଆଇଟମ୍ କରାଯାଇଛି ଯେହେତୁ ମନ୍ଦିର ଆଜି କିଛି ଆଗକୁ 4 ଆଇଟମ୍ ଅନ୍ନ ହେଇଛି ଡାଲମା ଖଟା କ୍ଷୀରି 3000 ଲୋକଙ୍କ ପାଇଁ ମାନେ ରୋଷେଇ ସରିଯାଇଛି ନା ନାଇଁ ଆହୁରି ହବ ରୋଷେଇ ସରିଯାଇଛି ଆଉ ଦରକାର ପଡ଼ିଲେ ଆହୁରି ଅନ୍ୟ ବସିବି ଚାଲିଛି ଛଣା ଆଜ୍ଞା ଲୋକ ଆସୁଛନ୍ତି ଯାଉଛନ୍ତି ଆଚ୍ଛା ଭାଇନା ତମେ କ'ଣ କହିବ କେତେବେଳୁ ଆରମ୍ଭ ହେଲାଣି ବର୍ତ୍ତମାନ ଆମେ ସକାଳୁ 6 ଆରମ୍ଭ କଲାଣି ଆସିକି ବର୍ତ୍ତମାନ ଚାଲିଛି କଟାବଟା ଚାଲିଛି ରନ୍ଧା ଚାଲିଛି ଖିଆ ଚାଲିଛି ଆଉ କ'ଣ ଆଜି ଛୁଙ୍କ କ'ଣ ଦିଆହେଲା ଖାଇ ଛୁଙ୍କ ତ ଆମର ସବୁବେଳେ ସେଇ ଗୋଟିଏ ଆଉ ଶୁଖିଲାଙ୍କା ପଞ୍ଚଫୁଟ ନାହିଁକୁ ଦିଆହେଇକି ଗୋଟେ ନଙ୍ଗା ଛୁଙ୍କ ଦିଆହେଇଛି ଆଉ ବାସନାରେ ଆଗେ ଭାତ ଡାଲମା ବି ଖାଲି ହଁ ଭାତ ଡାଲମା ଖଟା କ୍ଷୀରି ଯିଏ ଏତେ ଆସିବେ ଖାଇବେ ପ୍ରଭୁ ରାମଚନ୍ଦ୍ରଙ୍କର ଆଜି ଜୟ ତାହେଲେ ରାମଲାଲାଙ୍କ ପାଇଁ କ'ଣ ଗୋଟେ ଗୋଟେ ହଉ ଗୋଟେ ଆପଣଙ୍କ ପକ୍ଷରୁ ଗୋଟେ କ'ଣ ଡାକ ହଉ ଜୟ ଶ୍ରୀରାମ ତ ଜୟ ଶ୍ରୀରାମ ସମସ୍ତେ ଏମିତି ଏଇ ଯେଉଁ ରାମଲାଲାଙ୍କର ଆଜି ଯେଉଁଭଳି ଭାବରେ ପ୍ରତିଷ୍ଠା ଦିବସକୁ ନେଇକି ସମସ୍ତେ ରାମଲାଲାଙ୍କ ନେଇକି ସମସ୍ତଙ୍କ ମନରେ ଉତ୍ସାହ ରହିଛି ତେଣୁ କରିକି ନିହାତି ଭାବରେ ମାଉସୀମା ଛକରେ ଅରୁଆ ଭାତ ଡାଲମା ଖଟା ଆଉ କ୍ଷୀରି ଗୋଟେ ମଲ୍ଲିଫୁଲିଆ ଖାଇବା ହେଇଛି ଆସନ୍ତୁ ଆଉ ଖାଇକି ଯାଆନ୍ତୁ ଆଉ ରାମଲାଲାଙ୍କୁ ଘରେ ବସିକି ନିହାତି ଭାବରେ ଦୀପଟିଏ ଜାଳି ପୂଜା କରିଥାନ୍ତୁ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର ପ୍ରତିଦିନ ଟିଭି